ମହାଦେବ ସେଇମାନଙ୍କୁ ଯୋଗାଇଥାନ୍ତି ଯାହାଙ୍କର ଏବେ ସମୟ ବଦଳିବାକୁ ଯାଉଥାଏ। ଆଜି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା, ଆପଣ ଏହାକୁ ଦେଖିବା, ଇଏ ବି କୌଣସି ସଂଯୋଗ ନୁହଁ, ସିଧା ପ୍ରଭୁଙ୍କର ସଂକେତ। କାହିଁକିନା ସିଏ ବି ଆପଣଙ୍କୁ ବଦଳାଇବାକୁ ଚାହୁଁଛନ୍ତି। ସକାଳ ଘଡ଼ିରେ ଯେତେବେଳେ 3:40 ସମୟ ହେଉଛି, ଏ ବ୍ରହ୍ମାଣ୍ଡର ସବୁଠୁ ରହସ୍ୟମୟ ଦ୍ୱାର ଖୋଲି ଯାଉଛି, ଏହି ସମୟରେ ଯାହାଙ୍କର ଆଖି ଖୋଲି ଯାଉଛି, ନିଦ ଭାଙ୍ଗି ଯାଉଛି, କୌଣସି ଅକାରଣରେ ନୁହଁ। ଆପଣ ଏଇଥିପାଇଁକି ଜାଗୁଛନ୍ତି କି ବ୍ରହ୍ମାଣ୍ଡର ଅଦୃଶ୍ୟ ଶକ୍ତି ଆପଣଙ୍କୁ ଜଗାଉଛନ୍ତି, ଆପଣଙ୍କୁ ଚୟନ କରିଛନ୍ତି। ଆଉ ଯିଏ ବି ଏଇଟାକୁ ଶୁଣି ନେଇଥାନ୍ତି, ଜୀବନ ତାଙ୍କର ପୁଣି ପୂର୍ବ ଯେମିତି ରହିନଥାଏ। କିନ୍ତୁ ଏଠି ଆହୁରି ବି ଏକ ବହୁତ ବଡ଼ ସତ୍ୟତା ଲୁଚି ରହିଛି। କେବଳ ଏହି ସମୟରେ ଜାଗି କଲେ ହବନି, ୟାକୁ କାମରେ ଲଗେଇବା ଦରକାର। ଆପଣ ଯେ କ'ଣ କାମ କରୁଛନ୍ତି ସେଇଠୁ ନିର୍ଦ୍ଧାରିତ ହୋଇଥାଏ ଦୈବୀର୍ଯ୍ୟକୁ ଗ୍ରହଣ କରିପାରିବେ କି ନାହିଁ। ଆଜି ଆମର ଏହି ପ୍ରସ୍ତୁତି ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ବିଧାନକୁ ଜାଣିବା। 21 ଦିନର ବ୍ରହ୍ମ ମୁହୂର୍ତ୍ତ ସାଧନାର ଗୁପ୍ତ ମାର୍ଗ ଯାହା ବର୍ଣ୍ଣନା କରାଯାଇଛି, ଯାହାକୁ ମୁନି ଋଷିମାନେ ବି ତାଙ୍କ ଜୀବନରେ ଉପଯୋଗ କରି ଆସିଥିଲେ, ଯାହା ଆଜି ବି ସେତିକି ଶକ୍ତିଶାଳୀ। ପ୍ରଥମରେ ହେଉଛି ବ୍ରହ୍ମ ମୁହୂର୍ତ୍ତର ରହସ୍ୟ। ଗ୍ରନ୍ଥ ଏବଂ ବିଜ୍ଞାନ ମଧ୍ୟ ଯାହାକୁ ସ୍ୱୀକୃତି ଦେଇଛନ୍ତି। ଦ୍ୱିତୀୟରେ ହେଉଛି ସଂକଳ୍ପ। ସଂକଳ୍ପ କ'ଣ? ଏହା କାହିଁକି ଆମ ଋଷି ମୁନି ବ୍ରାହ୍ମଣ ଗୁରୁ ବୈଷ୍ଣବ ପ୍ରତ୍ୟେକଟି କର୍ମ ଆରମ୍ଭ କରିବା ପୂର୍ବରୁ କାହିଁକି ସଂକଳ୍ପ କରନ୍ତି? ତୃତୀୟରେ ହେଉଛି ବ୍ରହ୍ମଚର୍ଯ୍ୟର ସେହି ସରଳ ସତ୍ୟ, ଯାହା ହେଉଛି ସାଧନାର ପ୍ରକୃତ ମୂଳ ଏବଂ ଆଧୁନିକ ଜୀବନରେ ଆମେ ଏହାକୁ କେମିତି ଆପଣେଇ ପାରିବା। ଚତୁର୍ଥରେ ହେଉଛି ଆମେ ସେତିକି ହିଁ କାହିଁକି ଶୋଇବା ଜରୁରୀ ଯେତିକି ଜାଗିବାଟା ଜରୁରୀ, ଏବଂ ରାତ୍ରିର ଏହି 15 ମିନିଟର ବିଧାନ ଯାହାକି ପୁରା ଦିନଚର୍ଯ୍ୟାକୁ ବଦଳାଇ ଦେଇଥାଏ। ଏବଂ ପଞ୍ଚମରେ ହେଉଛି ସେଇ ଗୋଟିଏ ଭୁଲ ଯାହା ଅଧିକାଂଶ ଲୋକ ପ୍ରଥମ ସପ୍ତାହରେ କରି ବସନ୍ତି ଆଉ ଯେଉଁଥିପାଇଁ କି ଅସଫଳ ହୋଇଯାଆନ୍ତି। ତେବେ ଏହି 5ଟି କଥାକୁ ଧ୍ୟାନରେ ରଖିକି ଯଦି କର୍ମ କରୁଥିବେ, 21 ଦିନର ବିଧାନ ଯେ ଆପଣଙ୍କର ଗୁରୁ ବନିଯିବ। ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଭିଡ଼ିଓଟିକୁ। ପ୍ରଥମେ ଜାଣିବା କି ବ୍ରହ୍ମ ମୁହୂର୍ତ୍ତ କ'ଣ। ଗୋଟିଏ ମୁହୂର୍ତ୍ତ ସମାନ 48 ମିନିଟ। 24 ଘଣ୍ଟାରେ ହୋଇଥାଏ 30ଟି ମୁହୂର୍ତ୍ତ। ଏଥିରୁ ଗୋଟିଏ ମୁହୂର୍ତ୍ତ ହେଉଛି ବ୍ରହ୍ମାଙ୍କର, ସୂର୍ଯ୍ୟ ଉଦୟ ହେବାର ଠିକ୍ 96 ମିନିଟ ପୂର୍ବରୁ। ଏବଂ ଏହି ବ୍ରହ୍ମ ମୁହୂର୍ତ୍ତର ସବୁଠାରୁ ଶକ୍ତିଶାଳୀ ସମୟ ହେଉଛି 3:40। ଅଥର୍ବ ବେଦରୁ ଯାହା ପ୍ରମାଣ ମିଳେ, ଏହି ସମୟରେ କି ବାତାବରଣରେ ସବୁଠୁ ଅଧିକ ପ୍ରାଣ ଶକ୍ତି ରହିଥାଏ। ଏହା ପ୍ରାଣୀ ଶରୀରର ସମସ୍ତ ନାଡି ଗୁଡ଼ିକୁ ଶୁଦ୍ଧ କରିଥାଏ। ଚରକ ସଂହିତାରୁ ଯାହା ପ୍ରମାଣ ମିଳେ, ଯେଉଁ ଲୋକ ବ୍ରହ୍ମ ମୁହୂର୍ତ୍ତରେ ଜାଗି ଯାଆନ୍ତି, ସର୍ବ ରୋଗର ନିବାରଣ ହୋଇଯାଏ, ଏମାନଙ୍କର ବୁଦ୍ଧି ପ୍ରବଳ ହୋଇଯାଏ, ଏମାନଙ୍କର ଆୟୁ ବୃଦ୍ଧି ହୋଇଥାଏ। ଏବଂ ଶିବ ପୁରାଣରୁ ଯାହା ପ୍ରମାଣ ମିଳେ, ମହାଦେବଙ୍କର କେହି ଭକ୍ତ ଏହି ସମୟରେ ଉଠିକି ଶିବଙ୍କୁ ସ୍ମରଣ କରନ୍ତି, ତାଙ୍କ ଉପରେ ସଦା ମହାକାଳଙ୍କର କୃପା ବନିକି ରହିଥାଏ। ତଥା ଆମ ବିଜ୍ଞାନ ଯାହା ପ୍ରମାଣ ଦେଇଥାଏ, ମସ୍ତିଷ୍କର ପିନିୟଲ ଗ୍ରନ୍ଥି ବା ଯାହାକୁ ତୃତୀୟ ନୟନ କି ଶିବ ନେତ୍ର କୁହାଯାଏ, ଏହି ସମୟରେ ବହୁତ ସକ୍ରିୟ ଅବସ୍ଥାରେ ରହିଥାଏ। ତଥା ମନ ଏହି ସମୟରେ ନିଦ୍ରା ଏବଂ ଜାଗୃତିର ଏକ ଏମିତି ଅବସ୍ଥାରେ ରହିଥାଏ, ବିଚାର ଯେଉଁଠିକି ସିଧା ଯାଇକି ଚେତନାର ଗହୀରତାରେ ଓହ୍ଲାଇ ଯାଇଥାଏ। ତେଣୁ ଏ ସମୟରେ ଯେଉଁ ବି ବୀଜ ରୋପଣ କରାଯାଏ, ତାହା ସବୁଠୁ ଅଧିକ ଚେର ଦେଇଥାଏ। ଏଥିପାଇଁ ତ ସମୟକୁ ଏତେ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର, ଯାହାକୁ ଆମ ପରମ୍ପରାରେ ସବୁଠୁ ପବିତ୍ର ମନାଯାଇଥାଏ, ତାହା ହେଉଛି ସଂକଳ୍ପ। ଆଜିର ଦୁନିଆରେ ତ ଲୋକେ ଏହାକୁ ବହୁତ ସାଧାରଣ ଉଦ୍ଦେଶ୍ୟ ଭାବେ ନେଇଛନ୍ତି, କିନ୍ତୁ ଆମ ଶାସ୍ତ୍ରରେ ଯେ ସଂକଳ୍ପର ଅର୍ଥ ବହୁତ ଗଭୀର ବର୍ଣ୍ଣନା କରାଯାଇଛି। ଥରେ ଚିନ୍ତା କରନ୍ତୁ, ବିଶ୍ୱାମିତ୍ର ଯେବେ ତପସ୍ୟା କରିବାକୁ ଯାଇଥିଲେ ପୂର୍ବରୁ ସଂକଳ୍ପ ନେଇଥିଲେ। ଭୀଷ୍ମ ଯେତେବେଳେ ପ୍ରତିଜ୍ଞା କରିଥିଲେ ବି ତ ସଂକଳ୍ପ ଥିଲା। ହନୁମାନ ଯେତେବେଳେ ସମୁଦ୍ର ପାରି କରିବାକୁ ଯାଇଥିଲେ, ପ୍ରଥମେ ନିଜ ଭିତରେ ସଂକଳ୍ପ ହିଁ ଜାଗ୍ରତ କରିଥିଲେ। ଇତିହାସରେ ଏମିତି କୌଣସି ବି ଗୋଟିଏ ମହାନ କାର୍ଯ୍ୟ ହେଇନି କି ଯାହା ବିନା ସଂକଳ୍ପରେ ସିଦ୍ଧ ହୋଇଛି। କାହିଁକିନା ସଂକଳ୍ପ ଯେ କେବଳ ମନର ନିର୍ଣ୍ଣୟ ହୋଇନଥାଏ, ସଂକଳ୍ପ ଏକ ଉର୍ଜା ହୋଇଥାଏ, ଯାହା ମନ ଭିତରେ ସମସ୍ତ ସଂଶୟ ଗୁଡ଼ିକୁ ଭସ୍ମ କରିଦେଇଥାଏ। ଯେବେ କେହି ସଂକଳ୍ପ ନେଉଛନ୍ତି, ବ୍ରହ୍ମାଣ୍ଡକୁ ଏକ ସ୍ପଷ୍ଟ ସଂକେତ ଯାଇଥାଏ ଏବଂ ସେହି ସଂକେତରେ ସମସ୍ତ ମାର୍ଗ ଗୁଡ଼ିକୁ ପ୍ରଶସ୍ତ କରିଦେଇଥାଏ। ଆମ ପୂର୍ବଜମାନେ ଜାଣିଥିଲେ ସଂକଳ୍ପ ବିନା କୌଣସି ବି କାର୍ଯ୍ୟ ଅଧୁରା ରହିଯାଇଥାଏ। 21 ଦିନରେ ଯେଉଁ ବିଧାନରେ ସଂକଳ୍ପକୁ ସବୁଠୁ ମହତ୍ୱପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ତୃତୀୟରେ ହେଉଛି ବ୍ରହ୍ମଚର୍ଯ୍ୟ। ଲୋକେ ଏହାକୁ ହୁଏତ ବୁଝନ୍ତି ନାହିଁ ଅଥବା ଜାଣି ଶୁଣିକି ଅଣଦେଖା କରନ୍ତି। ବ୍ରହ୍ମଚର୍ଯ୍ୟର ଅର୍ଥ ଯେ କେବଳ ଶାରୀରିକ ସଂଯମତା ନୁହଁ,
ବ୍ରହ୍ମଚର୍ଯ୍ୟର ଅର୍ଥ ନିଜ ଊର୍ଜାକୁ ରକ୍ଷା କରିବା। ଆମ ଶରୀରରେ ଯେଉଁ ଶକ୍ତି ରହିଛି, ଯେଉଁ ଊର୍ଜା ରହିଛି, ତାକୁ ସଠିକ ଜାଗାରେ ଖର୍ଚ୍ଚ କରିବା। ଏଥିରେ ବୁଦ୍ଧିର ତୀବ୍ରତା ବଢିଥାଏ, ଏକାଗ୍ରତା ବଢିଥାଏ, ଶରୀରରେ ଊର୍ଜା ବୃଦ୍ଧି ପାଇଥାଏ ଏବଂ ଏହି ଊର୍ଜା ହିଁ ବ୍ରହ୍ମ ମୁହୂର୍ତ୍ତର ସାଧନାକୁ ଆହୁରି ସଫଳ ବନେଇ ଦେଇଥାଏ। ଯେଉଁ ଲୋକ ରାତିରେ ନିଜ ଊର୍ଜା ଗୁଡ଼ିକୁ ଅପଚୟ କରିଦିଅନ୍ତି, ଭୋରରେ ତ ଉଠିବା କଥା କଳ୍ପନା ମାତ୍ର କରିଥାନ୍ତି କିନ୍ତୁ ଉଠି ପାରିନଥାନ୍ତି, କିମ୍ବା ଯଦି ଉଠି ବି ଯାଆନ୍ତି ତାଙ୍କ ସାଧନାରେ ସେତିକି ଗହୀରତା ଆସିନଥାଏ ଯେତିକି ଆସିବା କଥା। ତେଣୁ 21 ଦିନର ବ୍ରହ୍ମଚର୍ଯ୍ୟ ଇଏ ତ କୌଣସି ଏକ କଠିନ ନିୟମ ହୋଇନଥାଏ, କିନ୍ତୁ ଏକ ଉପହାର ହୋଇଥାଏ ଯାହା ଆପଣ ନିଜକୁ ଦେଉଛନ୍ତି। ଏବେ ଆହୁରି ବି ଏକ କଠିନ ବାସ୍ତବତା ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଜାଗିବା କଥା ତ ମନରେ କଳ୍ପନା ରହିଥାଏ, କିନ୍ତୁ ରାତିର 11ଟା 12ଟା ପର୍ଯ୍ୟନ୍ତ ବୁଝି କାରଣ ନଥାଇକି ମୋବାଇଲ ଦେଖୁଥାନ୍ତି। ପୁଣି 3-4 ଘଣ୍ଟାର ଅଧୁରା ନିଦ ହୋଇଥିବ, ମୋବାଇଲର ଏଲାର୍ମ ଶୁଣିକି ବହୁତ କଷ୍ଟ ମଷ୍ଟରେ ଉଠିବାର ପ୍ରଚେଷ୍ଟା। ଏଥିରେ ନିଜ ଦେହକୁ କଷ୍ଟ ଦେବା ଛଡା ଆଉ କିଛି ନୁହଁ। ତେଣୁ ଶାସ୍ତ୍ର ଏବଂ ଆୟୁର୍ବେଦରେ ବିଲକୁଲ ସ୍ପଷ୍ଟ ସୂଚନା ରହିଛି, ସାଧକଙ୍କୁ ଯେ ଶୋଇବାର ସବୁଠୁ ଶ୍ରେଷ୍ଠ ସମୟ ହୋଇଥାଏ ରାତି 8ଟାରୁ 9ଟା ମଧ୍ୟରେ। ତଥାପି ଯଦି ଆପଣଙ୍କର ଦିନଚର୍ଯ୍ୟା ବ୍ୟସ୍ତ ରହିଛି, ତ ବେଶୀରୁ ବେଶୀ ରାତି 10ଟା ମଧ୍ୟରେ ଶୋଇଯିବା ଦରକାର। ଆଉ 10ଟା ପରେ ଯଦି ଜାଗୁଛନ୍ତି, ଆପଣ ନିଜ ଆଧ୍ୟାତ୍ମିକ ଊର୍ଜାକୁ ବିନଷ୍ଟ କରୁଛନ୍ତି। ଯେଉଁ ଲୋକ 9ଟାରୁ 10ଟା ମଧ୍ୟରେ ଶୋଇଯାଆନ୍ତି, 3ଟା 40ର ପୂର୍ବରୁ ଜାଗିଯାଆନ୍ତି, ତାଙ୍କୁ ଯେ 5-6 ଘଣ୍ଟାର ଗଭୀର ନିଦ ମିଳିଥାଏ, ଯାହାକି ଆମ ଶରୀରକୁ ଊର୍ଜା ସମ୍ପନ୍ନ ରଖିବା ପାଇଁ କି ଯଥେଷ୍ଟ। କିନ୍ତୁ 3ଟା 40ର ପୂର୍ବରୁ ଆପଣ ସେଇଦିନ ଉଠି ପାରିବେ ଯେବେ ରାତିର ଦିନଚର୍ଯ୍ୟା ଠିକ ହୋଇଥିବ। ରାତିରେ ଶୋଇବା ପୂର୍ବରୁ କି 15 ମିନିଟର ଏକ ଶକ୍ତିଶାଳୀ ବିଧାନ ରହିଛି। ପ୍ରଥମ କଥା, ନିଜ ଫୋନକୁ ଦୂରେଇବାର ଅଛି, ଆଖିକୁ ବନ୍ଦ ରଖିବାର ଅଛି, ମନକୁ ଶାନ୍ତ ରଖିବାର ଅଛି, ପ୍ରଭୁ ମହାଦେବ ବା ନିଜର ଯିଏ ଇଷ୍ଟଦେବ ଅଛନ୍ତି ତାଙ୍କୁ ସ୍ମରଣ କରିବାର ଅଛି, ପୁଣି ନିଜ ଶରୀରକୁ ଆଦେଶ ଦେବାର ଅଛି, ଏବେ ତ ବିଶ୍ରାମ କରିବାର ସମୟ। ପ୍ରଭୁଙ୍କୁ ଚିନ୍ତନ କରିବା ସହିତ ନିଜର ଯାହା ବି କର୍ମ ଅଛି ତାଙ୍କୁ ସବୁ ସମର୍ପି ଦେବାର ଅଛି, ପୁଣି ତାଙ୍କ ନାମକୁ ଜପି ଜପିକି ଗଭୀର ନିଦ୍ରାରେ ଚାଲିଯିବାର ଅଛି। ଏତିକି ନିୟମ ଯଦି ପାଳନ କରିକି ଶୋଉଛନ୍ତି, ମହାଦେବଙ୍କୁ ସମର୍ପଣ କରିକି ଶୋଉଛନ୍ତି, ଭୋର ଉଠିବାରେ ଆଉ କୌଣସି ସମସ୍ୟା ରହିବନି। ଧୀରେ ଧୀରେ କିଏ ନିଜର ସ୍ୱଭାବ ବନିଯିବ। ଆହୁରି ବି ଗୋଟିଏ ଭୁଲ ଯୋଉଟା ଲୋକେ ଜୋଶରେ ଆସିକି କରିଦିଅନ୍ତି। ଧରାଯାଉ ଆଜି ଆପଣଙ୍କର ଅଭ୍ୟାସ ଅଛି ସକାଳ 8ଟା 9ଟା କି 10ଟାରେ ବିଛଣା ଛାଡୁଛନ୍ତି, କିନ୍ତୁ ଏ ଭିଡିଓ ଦେଖି ସାରିକି ଭାବୁଛନ୍ତି ମୁଁ କାଲି 3:30ରେ ଜାଗିବି। ହଁ, ଏ ଗୋଟିଏ ଦିନ କି 2 ଦିନ ତ କରିପାରିବେ, କିନ୍ତୁ ତୃତୀୟ ଦିନକୁ ନିଶ୍ଚୟ ହାରିଯିବେ, ଏମିତି ଉଠି ପାରିବେନି। ଆଉ ଏମିତି କଲେ ଆମ ଶରୀରକୁ ଏକ ଅଲଗା ପ୍ରକାରର ଝଟକା ଲାଗିଥାଏ। ମନେ ରଖିଥିବେ, ଝଟକା ଦେଇକି କେବେ ସାଧନ ସିଦ୍ଧି ହୋଇନପାରେ। ସାଧନରେ ସିଦ୍ଧି କୌଣସି ଜବରଦସ୍ତି ନୁହଁ, ଏ ଧୀରେ ଧୀରେ କି ହେଉଥିବା ଏକ ରୂପାନ୍ତରଣ ପ୍ରକ୍ରିୟା ହୋଇଥାଏ। ତେଣୁ ଆପଣ ଯଦି 21 ଦିବସୀୟ ବ୍ରହ୍ମ ମୁହୂର୍ତ୍ତ ସାଧନାକୁ ପୁରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସିଢି ଯେମିତି ପାହାଚ ପାହାଚ କରି ଚଢିବାକୁ ପଡିବ। ଏକାଥରେ ଡେଇଁ ପଡିବା ନୁହଁ। ପ୍ରଥମ ସପ୍ତାହରେ ଯେ ଏକଦମ 3ଟା 40ରେ ଉଠିଯିବେ, ନାଇଁ। ପ୍ରଥମ ଲକ୍ଷ୍ୟ 5ଟାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ। ଗୋଟିଏ ସପ୍ତାହ ଏମିତି 5ଟାରେ ଉଠିଲେ, ପୁଣି ଦ୍ୱିତୀୟ ସପ୍ତାହକୁ ଯେତେବେଳେ ଅଭ୍ୟାସ ହେଇଯାଉଛି ସେତେବେଳେ 4ଟା 30ରେ ଉଠିବେ, ତୃତୀୟ ସପ୍ତାହକୁ 4ଟାରେ ଉଠିବେ। ଏ ପ୍ରକାର ଧୀରେ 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 କି 3ଟା 30 ସୁଦ୍ଧା ଉଠିଯିବାର ଏକ ଅଭ୍ୟାସ ବନେଇ ନିଅନ୍ତୁ। ନିଜର ଦିଶା ସବୁବେଳେ ବ୍ରହ୍ମ ମୁହୂର୍ତ୍ତକୁ ନିର୍ଦ୍ଧାର୍ଯ୍ୟ କରନ୍ତୁ, କିନ୍ତୁ ଗତି ଏହି ପ୍ରକାର ଧୀରେ ଧୀରେ। এই ବିଧାନକୁ ଯଦି ପାଳନ କରିପାରିଲେ, ତେବେ ଅବଶ୍ୟ ଏଠି ଆପଣଙ୍କୁ ବଚନ ଦେଉଛି, ସମୟ ଗୋଟିଏ ଦିନ ଏମିତି ଆସିବ, ଆଉ କୌଣସି ଆଲାର୍ମ ନୁହଁ, କୌଣସି କାହା ଡାକ ଶୁଣିକି ନୁହଁ, ଆପଣଙ୍କ ଶରୀର ଏବଂ ବ୍ରହ୍ମାଣ୍ଡ ମିଶିକି ଆପଣଙ୍କୁ ଆପେ ଜଗେଇଦେବେ। କିନ୍ତୁ ବହୁତ ଏମିତି ବନ୍ଧୁ ବାନ୍ଧବୀ ଅଛନ୍ତି ଯେ ଭିଡିଓ ଦେଖିକି କିମ୍ବା କାହାଠୁ କିଛି ଅନୁପ୍ରାଣିତ ହେଇକି ଭାବନ୍ତି କି ମୁଁ କାଲିଠୁ ବ୍ରହ୍ମ ମୁହୂର୍ତ୍ତରେ ଜାଗିଯିବି, 21 ଦିନ ଅବଶ୍ୟ ପୁରା କରିଦେବି। କିନ୍ତୁ ଏଠି କଠିନ ବାସ୍ତବିକତା କଣ ଜାଣିଛନ୍ତି? 2 ଦିନରୁ 3 ଦିନ ଏମିତି କରିପାରିବେ, ଚତୁର୍ଥ ଦିନକୁ ପୁଣି ସେଇ ପୁରୁଣା ଅଭ୍ୟାସକୁ ଚାଲିଯିବେ, ଯୋଉ ଅଭ୍ୟାସରେ ପ୍ରଥମେ ଥିଲେ। କାହିଁକିନା ଆପଣଙ୍କ ପାଖରେ ଉତ୍ସାହ ତ ରହିଥିଲା, ପ୍ରଭୁଙ୍କ ଉପରେ ଆସ୍ଥା ବି ରହିଥିଲା, ଉଦ୍ଦେଶ୍ୟ ବି ନିଶ୍ଚିତ ହୋଇଯାଇଥିଲା, ତଥାପି ହାରିଯିବେ। କାହିଁକି ନା ଆପଣଙ୍କ ପାଖରେ ବ୍ୟବସ୍ଥା ନଥିଲା। ଉତ୍ସାହ ବହୁତ କ୍ଷଣସ୍ଥାୟୀ ହୋଇଥାଏ, ଆଜି ଅଛି କାଲିକି ରହି ନପାରେ, କିନ୍ତୁ ବ୍ୟବସ୍ଥା ହେଉଛି ଏକ ଏମିତି ଜିନିଷ ଯାହା ସେତେବେଳେ ବି କାମ କରିଥାଏ ଯେତେବେଳେ ଉତ୍ସାହ କମି ଯାଇଥାଏ। ଇଏ ଥିଲା ପ୍ରାରମ୍ଭିକ ପ୍ରକ୍ରିୟା, କୋଉଭଳି ଅଭ୍ୟାସ ତିଆରି କରିବା। ଏବେ ଆସନ୍ତୁ ଜାଗିଗଲା ପରେ କୋଉ 7 ଗୋଟି ପଦ୍ଧତି ଯାହା ବ୍ରହ୍ମ ମୁହୂର୍ତ୍ତର ସାଧନା, ଯାହା ଆମ ଜୀବନର ଦିଶା ପରିବର୍ତ୍ତନ କରିବ। ପ୍ରଥମ ହେଉଛି ଜଳ ସ୍ପର୍ଶ।
3:40 ପୂର୍ବରୁ ବିଛଣା ଛାଡ଼ିଦେବା, ହାତରେ ପାଣି ନେବା, ସେଇ ପାଣିକୁ ଆଖିକୁ ଛାଟିବା 3 ଥର। କୁହାଯାଇଥାଏ ପ୍ରାତଃ ଜଳ ସ୍ପର୍ଶନମ୍ ନେତ୍ର ଶୁଦ୍ଧି। ରାତି ସାରା ତ ଆଖି ବନ୍ଦ ରହିଥିଲା, କିନ୍ତୁ ଏଇ 3:40 ସମୟରେ ଆଖି ଏବଂ ମସ୍ତିଷ୍କର ପିନିଆଲ ଗ୍ଲାଣ୍ଡ ବା ତୃତୀୟ ନେତ୍ର ୟା ଭିତରେ ସଂଯୋଗ ସବୁଠୁ ଅଧିକ ରହିଥାଏ। ତେଣୁ ଏଇ ଥଣ୍ଡା ପାଣି ଆହୁରି ସେଇ ସଂଯୋଗକୁ ବେଶୀ ମଜବୁତ କରାଇ ଦେଇଥାଏ। କ୍ରିୟା ନମ୍ବର 2, ପ୍ରାଣ ଆବାହନ। ଗିଲାସେ ପାଣି ନେବା, ପାଣିଟିକୁ ପିଇବା ପୂର୍ବରୁ ଏମିତି 2 ହାତରେ ଧରିବା, ବିଲକୁଲ ହୃଦୟ ନିକଟରେ। 3 ଥର ଗହୀର ନିଶ୍ୱାସ ସହିତ ସେ ପାଣିରେ ଫୁଙ୍କିବା। ସେଇ ପାଣିକୁ ଯେତେବେଳେ ସେବନ କରିବା, ସେବନ ବି ଥରକେ ନୁହେଁ, ଧୀରେ ଧୀରେ ଘୁଟ ଘୁଟ କରିକି ଇଏ ଆମର ପ୍ରାଣ ଶକ୍ତିକୁ, ଆମର 72,000 ନାଡି ଗୁଡ଼ିକୁ ଆହୁରି ସକ୍ରିୟ କରିଦେଇଥାଏ। ତୃତୀୟରେ ହେଉଛି ଦିଗ ନିର୍ଣ୍ଣୟ। ଧ୍ୟାନ କରିବା ପାଇଁ ଯୋଉଠି ବସିବାର ଅଛି, ବାରମ୍ବାର ଏଠି ସେଠି ଅଲଗା ଅଲଗା ସ୍ଥାନରେ ନୁହଁ। ବାସ୍ତୁଶାସ୍ତ୍ର କହିଥାଏ ପ୍ରାଚୀ ଦିଶା ବା ପୂର୍ବ ମୁଖରେ, ପୂର୍ବ ଦିଗରେ ମୁହଁ କରିକି ବସିବା। ଗୋଟିଏ ସ୍ଥାନକୁ ନିରୂପଣ କରିବା, ସେଇଠି ସବୁଦିନ ବସିବା। କାରଣ ଏଇ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସୂର୍ଯ୍ୟ ଉଦୟର ଯୋଉ ପୂର୍ବବର୍ତ୍ତୀ ମୁହୂର୍ତ୍ତ, ପୃଥିବୀର ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ପୂର୍ବ ଦିଶାରେ ରହିଥାଏ, କିନ୍ତୁ ଏ ଦିଗରେ ସବୁଠୁ ଅଧିକ ମଜବୁତ ହୋଇଥାଏ। ତାହା ଆମ ମେରୁଦଣ୍ଡ ଏକ ଏଣ୍ଟିନା ଯେମିତି କାମ କରିଥାଏ। ତେଣୁ ଯଦି ସଠିକ ଦିଗରେ ବସିବା, ସିଗ୍ନାଲ ଆହୁରି ଅଧିକ କ୍ଲିୟର ଆସିଥାଏ। ଅତଃ ପ୍ରତ୍ୟହ ଗୋଟିଏ ସ୍ଥାନରେ ପୂର୍ବ ମୁଖ ହେଇ ବସିବା। କ୍ରିୟା ନମ୍ବର 4, ମୌନ ସଂକଳ୍ପ। ଚୁପଚାପ ବସିବାର ଅଛି, ଆଖି ବନ୍ଦ କରିବାର ଅଛି, କିନ୍ତୁ ତୁରନ୍ତ ହିଁ ମେଡିଟେସନ ନୁହଁ। ପ୍ରଥମେ ମନକୁ ଆଣିବାର ଅଛି, ମୁଁ ଏଠୁ 15 ମିନିଟ ପର୍ଯ୍ୟନ୍ତ ମୌନ ରହିବି। ଶରୀର ଶାନ୍ତ, ମନ ଶାନ୍ତ, ସଂସ୍କୃତରେ ଯାହାକୁ ମୌନ ବ୍ରତ କୁହାଯାଏ। ତେଣୁ ଯେତେବେଳେ ଚେତନାରେ ନିର୍ଣ୍ଣୟ ନେଉଛନ୍ତି କି ମୁଁ ନୀରବ ରହିବି, ମନ ତେବେ ଆପଣା ଛାଏ ସହଯୋଗ କରିଥାଏ। ଏକ ଏଗ୍ରିମେଣ୍ଟ ହୋଇଥାଏ ଚେତନ ମନ ଏବଂ ଅବଚେତନ ମନ ସହିତ। ତେଣୁ ପ୍ରଥମେ ନିଜ ମନରେ ସଂକଳ୍ପ ନେବା, ପୁଣି ଆରମ୍ଭ କରିବା। କ୍ରିୟା ନମ୍ବର 5, ତ୍ରିବନ୍ଧ ପ୍ରାଣାୟାମ। ଏଇଠୁ ଆଉ ଟିକେ ଆଡଭାନ୍ସ ହୋଇଯାଇଥାଏ। ଶ୍ୱାସକୁ ଭିତରକୁ ନେବା, ଶରୀରରେ 3ଟି ବନ୍ଧ ରହିଛି। କଣ୍ଠ ପାଖରେ ରହିଛି ଜଳନ୍ଧରା, ନାଭି ପାଖରେ ରହିଛି ଉଡ୍ଡୟନ, ତଳ ଭାଗରେ ରହିଛି ମୂଳାଧାର। ତେଣୁ ଶ୍ୱାସକୁ ଯୋଉ ଭିତରକୁ ନେବାର ଅଛି, 3ଟି ସ୍ଥାନରେ ହାଲକା ଚାପ ଦେବାର ଅଛି ଏବଂ 7 ସେକେଣ୍ଡ ରହିବାର ଅଛି। କୌଣସି ଜୋର ଜବରଦସ୍ତି ନୁହଁ, ବିଲକୁଲ ଆରାମସେ। ଏ ପ୍ରକାର 3 ରୁ 7 ଥର। କ୍ରିୟା ନମ୍ବର 6 ହେଉଛି ଅନ୍ତର୍ମୌନ। ଆପଣ ଧ୍ୟାନରେ ବସୁଛନ୍ତି 10 ରୁ 15 ମିନିଟ, ବହୁତ ଭଲ ଲାଗୁଛି। ଧ୍ୟାନ ଭାଙ୍ଗିଲେ ହିଁ ତୁରନ୍ତ ଫୋନଟା ଉଠେଇ ନେବେନି। ଧ୍ୟାନୋତ୍ତର ମୌନ। ଧ୍ୟାନ ସରିଲା ପରେ କିଛି ସମୟ ନୀରବ ବସିବାର ଅଛି। ମେଡିଟେସନ ଯେତେବେଳେ ସରୁଛି, ଆହୁରି 2 ମିନିଟ ଚୁପଚାପ ଆଖି ବନ୍ଦ କରିକି ଭିତରେ ଅନୁଭବ କରିବାର ଅଛି ଯୋଉ ଶକ୍ତି ଏବେ ଉତ୍ପନ୍ନ ହେଇଛି। 2 ମିନିଟ ଭିତରେ ଆପଣଙ୍କ ମନକୁ ଯାହା ବି ଆସୁଛି, ଜାଣନ୍ତୁ ଏହା ବ୍ରହ୍ମାଣ୍ଡରୁ ଆପଣଙ୍କ ପାଇଁ ସିଧା ମେସେଜ। ବ୍ରେନ ଏ ସମୟରେ ଥିଟା ୱେଭ୍ସରେ ଥାଏ, ଅନ୍ତର୍ଜ୍ଞାନ ବହୁତ ମଜବୁତ ରହିଥାଏ। ତେଣୁ ଏହି 2 ମିନିଟର ନୀରବତାରେ ବହୁତ କିଛି କଥା ଜାଣିବାକୁ ମିଳିଯାଏ। ଏବେ ସପ୍ତମ କ୍ରିୟା ହେଉଛି କୃତଜ୍ଞତା। ଯାହା ବିନା କି ବାକି ସମସ୍ତ କ୍ରିୟା ଗୁଡିକ ଅଧୁରା। ସମ୍ପୂର୍ଣ୍ଣ ହେଇଗଲା। ଆସନରୁ ଉଠିବାକୁ ଯାଉଛନ୍ତି, କିନ୍ତୁ ଉଠିବାର ଠିକ ପୂର୍ବରୁ 2 ହାତ ଯୋଡ଼ିବାର ଅଛି, ହୃଦୟ ପାଖରେ ସ୍ଥିର ରଖିବାର ଅଛି, ମନେ ମନେ 3 ଥର କହିବାର ଅଛି, ବହୁତ କୃତଜ୍ଞ ଯେ ମତେ ଏହି ସମୟ ମିଳିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଯେବେ ଏହି ପ୍ରକାର କୃତଜ୍ଞତା ଜ୍ଞାପନ କରୁଛନ୍ତି, ଆପଣ ବ୍ରହ୍ମାଣ୍ଡକୁ ଏକ ମେସେଜ ଦେଉଛନ୍ତି କି ମୁଁ ଗ୍ରହଣ କଲି, ମୁଁ ସଚେତନ ଅଛି। এই କୃତଜ୍ଞତାରେ ଦିମାଗରେ ଅକ୍ସିଟୋସିନ୍ ହରମୋନ କ୍ଷରିତ ହୋଇଥାଏ, ବହୁତ ଖୁସି ଅନୁଭବ ହୋଇଥାଏ। ଆଉ ଯେତେବେଳେ ଖୁସି ଅନୁଭବ କରୁଛନ୍ତି, ନିଜର ଭାଇବ୍ରେସନ ଅଟୋମେଟିକାଲି ହାଇ ହୋଇଯାଇଥାଏ। ଏଇଥିପାଇଁ କି ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଇ ଶେଷଟା ସବୁବେଳେ କୃତଜ୍ଞତାର ସହିତ କରନ୍ତୁ। ଏଇ ଥିଲା 7ଗୋଟି ପ୍ରକ୍ରିୟା। ବାକି ଧ୍ୟାନରେ କେମିତି ବସିବେ, ପୂର୍ବରୁ ଏକ ଭିଡିଓ ବନେଇଥିଲି, ଚ୍ୟାନେଲରେ ଅଛି, ଆପଣ ନିଶ୍ଚୟ ଦେଖିଥିବେ। ଯଦି ଦେଖି ନାହାନ୍ତି, ଭିଡିଓ ଶେଷରେ ଶେଷ ଭିଡିଓର ନୋଟିଫିକେସନ ଆସିବ, ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଅବଶ୍ୟ ଜାଣିପାରିବେ। ଏହି ପ୍ରକାର 21 ଦିନ ହିଁ କରିକି ଦେଖନ୍ତୁ। ମନରେ ଗହୀରରୁ ଗହୀରତର ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇଠୁ ମିଳିଯିବ। ଯାହା ବି ପ୍ରଶ୍ନ ଆପଣଙ୍କ ଭିତରେ ରହିଛି, ଅବଶ୍ୟ ଉତ୍ତର ପାଇଯିବେ। ଏ ମେଡିଟେସନରେ ନୁହେଁ, ସେଇ 2 ମିନିଟର ନୀରବତାରେ ପାଇବେ।
ନିଶ୍ଚୟ ୟାକୁ ନିଜ ଜୀବନରେ ଆପଣେଇକି ଦେଖନ୍ତୁ। ମାତ୍ର 21 ଦିନ ତ କରିକି ଦେଖନ୍ତୁ, କେତେ କଣ ପରିବର୍ତ୍ତନ ହଉଛି ସେ ନିଜେ ଜାଣିପାରିବେ। ଅବଶ୍ୟ ବହୁତ କିଛି ଜ୍ଞାତ ହେଇଯିବ। ରହୁଛି ଏବେ ପାଇଁ। ଦେଖା ହବ ଆଉ ଏକ ଭିଡିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।